ଭାଇ ରୋଲ୍ ଭଲ କରେ, ଭଲ କଳାକାର। କିନ୍ତୁ ବିୟୋଗ ହେଇଗଲା। ସମସ୍ତେ ଆମେ ମନ ଦୁଃଖ, ସମସ୍ତେ ମର୍ମାହତ। ଭଲ କଳାକାରଟେ ଉଡ଼େଇଲା, ହରେଇବା ଓଡ଼ିଶା, ଭାରତ ଉଡ଼େଇଲା, ପୃଥିବୀ ଉଡ଼େଇଲା। ଭଲ କଳାକାର ଚାଲିଗଲା। ତାଙ୍କ କିଛି କିଏ ମଲେ କାହା ଗାନ୍ଧୀଙ୍କ ଉପରେ ପଡ଼ୁନି, ଗୋପବନ୍ଧୁଙ୍କ ପଡ଼ୁନି, ଏଇ କଳାକାର କିଏ? ଦିଲ୍ଲୀପ କୁମାର ଗଲେଣି କୁଆଡ଼େ, ରାଜେଶ ଖାନା ଗଲେଣି, ସବୁ ଗଲେଣି। ଯେ ଯେତିକି ରୋଲ୍ କରିବା କଥା କରିଦେଇ, ମାର୍କରୁ ଦେଇଦେଇ ବିଦାୟ ନେଉଛନ୍ତି। ଇଏ ସେମିତି କିଛି କରିଦେଇ ବିଦାୟ ନେବେ। ତାଙ୍କ ଆତ୍ମାର ସଦ୍ଗତି ହଉ। ଭଲ କଳାକାର, ଭଲ ଲୋକ। କିନ୍ତୁ ଏବେ ଆଜ୍ଞା ଚର୍ଚ୍ଚା ହେଉଛି, ଏମିତି ଆହୁରି ବହୁତ କଳାକାର ଅଛନ୍ତି, ଯେଉଁମାନେ ବାହାରୁ ଦେଖିବାକୁ ସୁନ୍ଦର କିନ୍ତୁ ଭିତରୁ ବହୁତ ନିଶାସକ୍ତ ନାଇଁ ଅବସ୍ଥାରେ ନାଇଁ ରହୁଛନ୍ତି। ଆମର ଯେତେ ପୃଥିବୀର rich musician, singer, writer, hero, heroine 90 ଭାଗେ ପିଅନ୍ତି। କାହିଁକି ଏତେ ପଇସା ଉପାର୍ଜନ ଦେଖନ୍ତୁ କରନ୍ତି ଯେ ସେ ପଇସା ଦେଖିଲେ ସେ କ୍ରାକ୍ ହେଇଯିବ। ଯଦି ମଦ ନ ପିଇ ସେ ପିଇ ଦିଅନ୍ତି। ଗୋଟେ ଗୋଟେ ଲୋକର ଷ୍ଟାଣ୍ଡାର୍ଡ କୋଟିଏ, ସିଏ ଯଦି 100 କୋଟି ଦେଖିଦେବ, ସେ କ୍ରାକ୍ ହେଇଯିବନି? ସେଇଆ ହେବ। ମାନେ ମଦ ପିଇବାଟା ତାଙ୍କର ପେସା ନା ମଦ ପେସା ପିଇଲେ କେବଳ ଏଇ ଏତେ ପଇସା ଯୋଉ କମାନ୍ତି, ସେ ପିଅନ୍ତି, ଅଳ୍ପ ଦିନରେ ଯାଆନ୍ତି। ଆପଣ ମୀନା କୁମାରୀ ଯାଇଛନ୍ତି, ନର୍ଗିସ୍ ଯାଇଛନ୍ତି। ଜଣେ ଭଲ ଓଡ଼ିଶାର କଳାକାରକୁ ଆମେ ହରେଇଲୁ। ଅର୍ଥ ଅଭାବରୁ ଚାଲିଗଲେ କି? ନାଇଁ, ଅର୍ଥ ବି ସବୁ କଳାକାରମାନେ ସାହାଯ୍ୟ ଦେଇଛନ୍ତି ତାକୁ। ତାଙ୍କ ପରମାୟୁ ସେତିକି ଥିଲା, ଚାଲିଗଲା। ବହୁତ ଚେଷ୍ଟା କରାହେଇଥିଲା, ବହୁ କଳାକାର ସାହାଯ୍ୟ କରିଥିଲେ, ତାଙ୍କୁ ବାହାରକୁ ନିଆଯାଇଥିଲା। ତାଙ୍କର ବିୟୋଗ ହେଇଗଲା। ତାଙ୍କ ପରମାୟୁ ସେତିକି ଆଉ ହେଇପାରିଲା। ବହୁତ ବହୁତ ସବୁ ଖାଇବା ପିଇବା, ବନ୍ଧୁ ମିଳନ, ନାଚ ଗୀତ ପ୍ରୋଗ୍ରାମରେ ବହୁତ ଥର ସେ ଆମ ସହିତ ଯୋଗ ଦେଇଛନ୍ତି। ଖୁବ୍ ସରଳ, ଭଦ୍ର। ଆକ୍ଟିଂ ଅଲଗା, ସରଳ, ଭଦ୍ର, ଖୁବ୍ ଭଲ ଲୋକ ଥିଲେ। ଗୋଟେ କଥା ଅଛି କି ଯେତେ ଅଭିନେତା ଅଭିନେତ୍ରୀ ଆସୁଛନ୍ତି କି କେତେକ କଳାକାର ମଦରେ ସେ ବୁଡ଼ି ରହୁଛନ୍ତି, ସେଥିପାଇଁ ଘଟଣା ଘଟୁଛି। କ'ଣ କି କଳାକାର ଗୁଡ଼ାକ ଅତ୍ୟଧିକ ପଇସା ହେଇଗଲେ, ଯେଉଁଟା ସୁପର କ୍ଲାସ୍ କଳାକାର, ଲେଡ଼ିଜ୍ ଜେଣ୍ଟ, ସେ ଯେଉଁ ପ୍ରକାର ବାଦ୍ୟ ଢୋଲିକି ମାଡ଼ ହଉ କି ନହେଲେ ଡୁବିତାଳ ମାଡ଼ ହଉ, ହାରମୋନିୟମ ହଉ କି ଯେକୌଣସି ଟେକ୍ନିକ୍ ମ୍ୟୁଜିକ୍ ହଉ, ଯେତେବେଳେ ଏ ଗ୍ରେଡ୍ ସେ ହେଇଯାଉଛନ୍ତି, ଲୋଟ ବହୁତ ହେଇଯାଉଛି, ଜ୍ଞାନ ଶୂନ୍ୟ ହେଇଯାଉଛି। 99 ଭାଗ ଲୋକ ପିଇକି ମୃତ୍ୟୁବରଣ କରୁଛନ୍ତି। ଯିଏ ରହିଗଲା, ସେ ରହିଗଲା। ଆମେ ସବୁ ଆଜି ପର୍ଯ୍ୟନ୍ତ ତିଷ୍ଠିଛୁ କାହିଁକି? ତା ଆଲକାହଲ ଡ୍ରପ୍ଟେ ଯାଇନି ଭିତରକୁ।